ନମସ୍କାର ବନ୍ଧୁଗଣ। ଆମ ଦେଶରେ ବହୁତ ଦିବସ ପାଳନ କରାଯାଏ। ପଞ୍ଚାୟତରାଜ ଦିବସ, ସେ ଗଣତନ୍ତ୍ର ଦିବସ, ସ୍ୱାଧୀନତା ଦିବସ, ଏମିତି ଅନେକ ଦିବସ ପାଳନ କରାଯାଏ, ଆମ ଦେଶରେ ପାଳନ କରାଯାଏ। କିନ୍ତୁ ଆଜି ଆମ ଦେଶ ଯେଉଁଟା ପାଳନ କରୁଛି ବା ଯେଉଁଟା ପାଳନ କରାଯାଉଛି, ସେ ଦିନଟିକୁ ସାରା ବିଶ୍ୱ ପାଳନ କରୁଛି ବା ବିଶ୍ୱ ପାଳନ କରୁଥିବା ଦିନଟି ମଧ୍ୟ ଆଜି ଆମେ ପାଳନ କରୁଛୁ। ଆଜି ତାରି ଉପରେ ମତ ମୋର, ମନ୍ତବ୍ୟ ଆଜ୍ଞା ଆପଣଙ୍କର। ଆଜି ହେଉଛି ଆନ୍ତର୍ଜାତୀୟ ଶ୍ରମିକ ଦିବସ। ଏ ଦିନଟି କେବଳ ଶ୍ରମିକମାନଙ୍କ ପାଇଁ ଏଇଟା ହେଉଛି ସମର୍ପିତ। କର୍ମମୟ ଜୀବନ ଭିତରେ ଶ୍ରମିକଟିଏ କେବଳ କର୍ମ କରିଚାଲେ, ଅହରହ ସେ ତା'ର କର୍ମ କରିଚାଲେ। ବିଶ୍ରାମ, ସୁଖ, ସ୍ୱାଚ୍ଛନ୍ଦ୍ୟ ଏସବୁ ତା ଭାଗ୍ୟରେ ନଥାଏ। ସେଇଥିପାଇଁ ଆଜି ଦିନଟି ତା ପାଇଁ ଏକ ଉତ୍ସବର ଦିନ ଏବଂ ଏଇ ଶ୍ରମିକ ଦିବସର ଯେଉଁ ତାତ୍ପର୍ଯ୍ୟ ରହିଛି, ସେ ତାତ୍ପର୍ଯ୍ୟ ତ ଅନେକ ରହିଛି, ମୁଁ ସେ ତାତ୍ପର୍ଯ୍ୟ ଆଡ଼କୁ ଆଦୌ ଯିବି ନାହିଁ। ତ ଶ୍ରମିକମାନଙ୍କର ଜୀବନ ଧାରଣର ମାନଦଣ୍ଡକୁ ସାମାଜିକ ଆର୍ଥିକ ବିକାଶ ପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାର ଏମାନେ ଅନେକ ଗୁଡ଼ିଏ ଆଇନ ପ୍ରସ୍ତୁତ କରିଥିଲେ। ଏବଂ ଶ୍ରମିକ ଗୋଟେ ଏଭଳି ଜାତି, ଯେଉଁ ଜାତି ପାଇଁ ସ୍ୱତନ୍ତ୍ର ଆଇନ, ସ୍ୱତନ୍ତ୍ର କାନୁନ, ସ୍ୱତନ୍ତ୍ର ବିଧି ବିଧାନ, ସବୁକିଛି ସ୍ୱତନ୍ତ୍ରତା ରହିଛି। ଏପରିକି ଶ୍ରମିକମାନଙ୍କର ଭଲମନ୍ଦ ବୁଝିବା ପାଇଁ ଗୋଟେ ସ୍ୱତନ୍ତ୍ର ବିଭାଗ ମଧ୍ୟ ରହିଛି କେନ୍ଦ୍ରୀୟ ସରକାରଙ୍କ ଅଣ୍ଡରରେ ଏବଂ ପ୍ରତି ରାଜ୍ୟ ସରକାରଙ୍କ ଅଣ୍ଡରରେ, ଯେଉଁଟା ଶ୍ରମ ବିଭାଗ। କେନ୍ଦ୍ରରେ ରହିଛି ଶ୍ରମ ମନ୍ତ୍ରଣାଳୟ, ଆମର ବିଭିନ୍ନ ରାଜ୍ୟରେ ରହିଛି ଶ୍ରମ ବିଭାଗ। ଏବଂ ଶ୍ରମ ବିଭାଗ ତର୍ଜମା କରିବ ଶ୍ରମିକମାନଙ୍କ ପାଇଁ ଯେଉଁ ଆଇନ ଅଛି, ଆଇନରେ ଯେଉଁ ବ୍ୟବସ୍ଥା ଅଛି, ତାକୁ ସଠିକ୍ ଭାବେ ପାଳନ କରାଯାଉଛି କି ନାହିଁ, କେଉଁଠି ଶ୍ରମିକ ତା'ର ଶ୍ରମ ଅଧିକାରରୁ ବଞ୍ଚିତ ହେଉଛି। ଏଇଭଳି ଉଦ୍ଦେଶ୍ୟ ରଖିକିରି ଆମର ପୂର୍ବପୁରୀମାନେ ଆକୁ ଗଠନ କରିଥିଲେ, ଯେଉଁ ଗୋଟାକ ଆଜି ଧୂଳିସାତ ହେବାକୁ ବସିଛି। ଶ୍ରମିକମାନଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ, ନିଜର ସାମାଜିକ ସମ୍ମାନ ମଧ୍ୟ ନାହିଁ। ଆଜି ଅନୁଭବ କରୁଛି, ଜଣେ ଶ୍ରମିକ ନେତା ହିସାବରେ ଅନୁଭବ କରୁଛି ଏବଂ ଆଜିର ଦିନରେ ମୁଁ ମୋ କ୍ଷୋଭ ଆପଣଙ୍କ ଆଗରେ ଥୋଉଛି। ଆଉ ନିଶ୍ଚିତ ଭାବେ ଆପଣଙ୍କର ଅନୁଭବର ଅନୁଭୂତିକୁ ନେଇ ନିଜର ମନ୍ତବ୍ୟ ଦେବେ, ଏ ଆଶା ମଧ୍ୟ ରଖୁଛି। ବନ୍ଧୁଗଣ, ଏଇ ଏପ୍ରିଲ 1 ତାରିଖ ଠାରୁ ଆପଣ ଜାଣିଥିବେ, କେନ୍ଦ୍ର ସରକାର ଯେଉଁ 54ଟା କୋଡ଼୍ ଥିଲା ଆମର ଶ୍ରମ କୋଡ଼୍, ସମ୍ପୂର୍ଣ୍ଣ ତାକୁ ପରିବର୍ତ୍ତନ କରିଦେଲେ, ସୀମିତ କରିଦେଲେ 4ଟି ଶ୍ରମ କୋଡ଼୍ ମଧ୍ୟରେ। କ'ଣ ନା ଶ୍ରମ ଆଇନକୁ ସରଳୀକରଣ କରାଗଲା। ଯଦି ସେ ଶ୍ରମ ଆଇନକୁ ତର୍ଜମା କରାଯାଏ, ତା ଦେହରେ କ'ଣ ସରଳୀକରଣ ହେଇଛି, କାଲି ଆଜି ଯେଉଁ ସରକାର ଅଛନ୍ତି, ଶାସନରେ ଅଛନ୍ତି, କାଲି ଯେତେବେଳେ ସେ ବିରୋଧୀ ଦଳକୁ ଯିବେ, ସେ ହିଁ ତା'ର ବ୍ୟାଖ୍ୟା କରିବେ, ସେ ହିଁ ତା'ର ଉତ୍ତର ଦେବେ। ଦ୍ୱିତୀୟତଃ, ଆମେ ଆମ ରାଜ୍ୟକୁ ପଳେଇ ଆସିବା। ରାଜ୍ୟରେ ଆପଣ ଦେଖିବେ, ବିଭିନ୍ନ ଘରୋଇ ଉଦ୍ୟୋଗରେ ଶ୍ରମିକ କାମ କରୁଛନ୍ତି, ବିଭିନ୍ନ ଶିଳ୍ପାନୁଷ୍ଠାନରେ ଶ୍ରମିକ କାମ କରୁଛନ୍ତି। ଅତୀତରେ ସେମାନେ ଯେଉଁ ତାଙ୍କର ଯେଉଁ ଅଧିକାର ଥିଲା, ଏବେ ସେ ଅଧିକାର ସେମାନେ ବଞ୍ଚିତ ହେଉଛନ୍ତି। ଏବେ କୌଣସି ସଂସ୍ଥା ସିଧାସଳଖ ଭାବରେ ଶ୍ରମିକ ନିୟୋଜନ କରୁନାହିଁ। ଶ୍ରମିକମାନଙ୍କୁ ନେଇକି ବର୍ତ୍ତମାନ ବେପାର ଚାଲିଛି। ଯେଉଁଥିପାଇଁ ମୁଁ ମଝିରେ ଲେଖିଥିଲି ଟ୍ରେଡ୍ ୟୁନିୟନ୍ ଗୁଡ଼ାକ ସବୁ ଟ୍ରେଡିଂ ୟୁନିୟନ୍ ହେଇଗଲେଣି ବୋଲି। ତାର ଏକମାତ୍ର କାରଣ ହେଲା, କିଛି ଲୋକ ଶ୍ରମିକ ସଂଗଠନ ନାଁରେ ସେମାନେ ଆସୁଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ଶ୍ରମିକମାନଙ୍କୁ ନେଇ ବିଭିନ୍ନ ଶିଳ୍ପାନୁଷ୍ଠାନରେ ସେମାନେ ଲଗାଉଛନ୍ତି, ବିଭିନ୍ନ ସରକାରୀ ଉଦ୍ୟୋଗରେ ମଧ୍ୟ ଲଗାଉଛନ୍ତି। ଯଦି ସେଇଭଳି ଦେଖାଯାଏ, ମୁଁ ଆଜି ଗୋଟିଏ ଉଦାହରଣ ଦେଉଛି। ଓଡ଼ିଶାରେ ଆପଣଙ୍କର ଯେଉଁଟା ଟାଟା ପାୱାର ଚାଲିଛି ଅବିକା ଆମର, ଆ ପୂର୍ବରୁ ସେସୁ ଥିଲା। ସେସୁରେ ଜଣେ ଶ୍ରମିକ ନେତା ଭାବରେ ଆସିଥିଲେ, ଆଜି ସେ ଶ୍ରମିକ ଯୋଗାଣକାରୀ ସଂସ୍ଥାର ମାଲିକ ବନିଛନ୍ତି। ମୁଁ ତାଙ୍କ ନାଁ ନେବାକୁ ଚାହୁଁନି। ଠିକ୍ ସେହିପରି ଭାବରେ ଅନେକ ଏଇଭଳି ଭାବରେ ଅଛନ୍ତି। କ'ଣ ନା ତୃତୀୟ ପକ୍ଷ ଦ୍ୱାରା ନିଯୁକ୍ତି ଦେଉଛନ୍ତି, ଯେଉଁମାନଙ୍କର ନିଯୁକ୍ତିଦାତା ହେଉଛି ତୃତୀୟ ପକ୍ଷ। ସେ ତୃତୀୟ ପକ୍ଷ ଜଣକ କିଏ ନା ଶାସକ ଦଳର ଯିଏ ହେଇଥିବ, ଗୋଟେ ପୁଞ୍ଜିପତିଟେ ହେଇଥିବ, କୋଟିପତିଟେ ହେଇଥିବ, ସେ ହିଁ ହେଇଥିବ ସେ ଶ୍ରମିକ ଶୋଷଣକାରୀ ତୃତୀୟ ପକ୍ଷ ନିଯୁକ୍ତିଦାତା। ସରକାରୀ ସଂସ୍ଥାରେ ମଧ୍ୟ ଠିକ୍ ସେଇଆ, ଯେଉଁଟା ଆମର ଆଉଟସୋର୍ସିଂ ହେଇଯାଇଛି ବର୍ତ୍ତମାନ। ଆଉଟସୋର୍ସିଂ କେନ୍ଦ୍ର ସ୍ତରରେ ଦେଖନ୍ତୁ, ରାଜ୍ୟ ସ୍ତରରେ ବି ଦେଖନ୍ତୁ। କିନ୍ତୁ ଏ ଆଉଟସୋର୍ସିଂ ହେବା ପୂର୍ବରୁ କିଛି ଅସ୍ଥାୟୀ କର୍ମଚାରୀ ମଧ୍ୟ ଅଛନ୍ତି ଅତ୍ୟାବଶ୍ୟକ ସେବା ସଂସ୍ଥାରେ। ଅନ୍ୟ ସଂସ୍ଥାରେ ଅଛନ୍ତି, କିନ୍ତୁ ଅତ୍ୟାବଶ୍ୟକ ସେବା ସଂସ୍ଥାରେ ମଧ୍ୟ ଅଛନ୍ତି। ଅତ୍ୟାବଶ୍ୟକ ସେବା ପାଇଁ ଆଇନ କାନୁନ କ'ଣ ଆଉ ଅଛି? ହଠାତ୍ କ'ଣ ଗୋଟେ ଘଟଣା ଘଟିଗଲା, ସେଠି କର୍ମଚାରୀ ଥିଲେ ତ କାମ କରିବେ। ସେଇ ସମୟରେ ଯେ କାମ କରୁଥିଲେ ବା କରିଛନ୍ତି, ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଯେଉଁ ଲେନ୍ଥ ଅଫ୍ ସର୍ଭିସ୍ ଏବଂ ଏକ୍ସପେରିଏନ୍ସ, ଅଭିଜ୍ଞତାକୁ ନେଇକି ସେମାନେ ଆଜି ତାରିଖ ପର୍ଯ୍ୟନ୍ତ ମଧ୍ୟ ସେଇ ଅସ୍ଥାୟୀ ଭାବେ କାମ କରୁଛନ୍ତି। ଆପଣଙ୍କର ଜଳ ଯୋଗାଣ କ୍ଷେତ୍ରରେ ଦେଖନ୍ତୁ, ବିଦ୍ୟୁତ କ୍ଷେତ୍ରରେ ଦେଖନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖନ୍ତୁ, ଏଇଭଳି ଭାବେ ସେମାନେ କାମ କରୁଛନ୍ତି। ଭବିଷ୍ୟତ ଅନ୍ଧାର। ନା ତାଙ୍କର ସାମାଜିକ ସୁରକ୍ଷା ଅଛି, ନା ଚାକିରିର ସର୍ତ୍ତାବଳୀ ଅଛି, ନା ଚାକିରିର ଅଛି ଆମର ସୁରକ୍ଷା ଅଛି, ନା ସେ ଚାକିରିରେ ସେମାନେ ଆତ୍ମସନ୍ତୋଷ ଲାଭ କରିପାରୁଛନ୍ତି, ଯେଉଁଟା ଜବ୍ ସାଟିସ୍ଫ୍ୟାକ୍ସନ୍, ସେତିକ ବି ନାହିଁ। ଆଜି ଦେଖନ୍ତୁ, ଆଜି ଗୋଟେ ପବିତ୍ର ଦିନ ଶ୍ରମିକମାନଙ୍କ ପାଇଁ। ଆଜି ମୁଁ ଦେଖୁଥିଲି, ଆଜି ମୁଁ ଏଇ ଭିଡ଼ିଓ କରିବାର 23 ଘଣ୍ଟା ପୂର୍ବର ସେ ନ୍ୟୁଜ୍ଟି। ଜଣେ ଅଙ୍ଗନବାଡ଼ି କର୍ମୀ ମହିଳା ଜଣେ, ସେ ହସ୍ପିଟାଲରେ ଚିକିତ୍ସା ହେଉଛି। ଛୁଟି ମାଗିଲା ତାର ଏମ୍ପ୍ଲୟରକୁ, ଏମ୍ପ୍ଲୟର ପ୍ରମାଣ ମାଗିଲା, ଯେଉଁଥିପାଇଁ ସେ ମେଡ଼ିକାଲ ସାଲାଇନ୍ ଲାଗିଥିବା ବେଳେ ତା ସ୍ୱାମୀକୁ ସାଙ୍ଗରେ ଧରିକିରି ସେଇ ସାଲାଇନ୍ ଲାଗିଥିବା ଅବସ୍ଥାରେ ସିଏ ଆସିକିରି ଅଫିସରେ ତାର ହସ୍ପିଟାଲ ପହଞ୍ଚିଥିଲା। ୟାଠୁ ଭଳି ମାନେ ଅମାନୁଷିକତାର ସ୍ପର୍ଶକାତର ଘଟଣା, ସମ୍ବେଦନଶୀଳ ଘଟଣା ଆଉ କ'ଣ ହେଇପାରେ? ଆଜି ଶ୍ରମିକ ଦିବସ। ସରକାର ନିଷ୍ପତ୍ତି ନେଇଥିଲେ, ଯେଉଁ ବଜାର ଦର ହୁ ହୁ ହେଇ ବଢ଼ି ଚାଲୁଛି, ଏ ବଜାର ଦର ସହିତ ଶ୍ରମିକର ଆର୍ଥିକ ମାନଦଣ୍ଡକୁ ରଖି ତାର ଦୈନନ୍ଦିନ ଜୀବନ ଧାରଣ ପାଇଁ ଗୋଟେ ଭିଡ଼ିଓର ବ୍ୟବସ୍ଥା କରିଥିଲେ। 2024 ମସିହାରେ ନିର୍ବାଚନ ହେଇଥିଲା। ନିର୍ବାଚନ ପରେ ଆସିଲା ଅକ୍ଟୋବର ମାସରେ ତାଙ୍କର ଭିଡ଼ିଓ ଦେବାର ଥିଲା, କିନ୍ତୁ ସେତେବେଳେ ଭିଡ଼ିଓ ସେମାନେ ପାଇନଥିଲେ ବା ସରକାର ଦେଇନଥିଲେ। ତାପରେ ଏପ୍ରିଲ 1 ତାରିଖରେ ସେ ଆଉ ଗୋଟିଏ ଦେବାର ଥିଲା, ଆଉ ଗୋଟେ ମଧ୍ୟ ତାର ଡ୍ୟୁ ଥିଲା। ଏପ୍ରିଲ 1 ତାରିଖରେ ମଧ୍ୟ ଦେଲେ ନାହିଁ। ତାହେଲେ ଆପଣ ଚିନ୍ତା କରନ୍ତୁ, ଏଇ ଯେଉଁ ଗତର ଯେତେବେଳେ ବଢ଼ିଥିଲା ଆପଣଙ୍କର ଭିଡ଼ିଓ, ତା ପରଠାରୁ ନେକ୍ସଟ ଭିଡ଼ିଓ ଡ୍ୟୁ ପର୍ଯ୍ୟନ୍ତ ତା ଭିତରେ କ'ଣ ମାର୍କେଟ ରେଟ୍ ଇନକ୍ରିଜ୍ କରିନି? ଖାଉଟି ମୂଲ୍ୟ ସୂଚୀକୁ ଦେଖିଲେ ବଜାର ଦର କ'ଣ ବଢ଼ିନି? ବଢ଼ିନି ବଜାର ଦର? ସରକାରଙ୍କର ଏଇଆ ହେଉଛି ଚିନ୍ତାଧାରା। ଯଦି ଏଇ ପ୍ରକାର ମନୋବୃତ୍ତି ନେଇ ସରକାର ଚାଲନ୍ତି ଏବଂ ସରକାର ମଧ୍ୟ ଯଦି ସେଇଭଳି ଭାବେ ଆଇନ କାନୁନ ମାନେ ପ୍ରଣୟନ କରନ୍ତି, ଆମର ଯେଉଁ ନୀତି ନିର୍ଦ୍ଧାରକ ରହିଲେ, ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ଯଦି ତିଆରି କରି ଚାଲିଲେ, ତାହେଲେ ଏ ଶ୍ରମିକ ଜାତିର ଗତି କୁଆଡ଼େ? ମନ୍ତବ୍ୟ ଆପଣଙ୍କର ରହିଲେ ଆଜ୍ଞା। ନମସ୍କାର। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ।